ସୁଭଦ୍ରାଙ୍କର ରଥ, ଜଗନ୍ନାଥଙ୍କର ଫଟୋ ଦେଖନ୍ତୁ। ରାତି 8ଟା ବାଜେ ଭେଟ କରିବାକୁ ଆସିଛି। ଦେଖିପାରୁଥିବେ କେତେ ଭିଡ଼। 3:30ରେ ଘରୁ ବାହାରିଲି, ପହଞ୍ଚିଲି ସନ୍ଧ୍ୟା 7ଟା 7:30 ହେଇଗଲା। କାହିଁକିନା ଲେଟ୍ ହେଇଗଲା, ବସ୍ ଟ୍ରାଫିକ୍ ଜାମ୍ ହେଇଗଲା ତ ଲେଟ୍ ହେଇଗଲା। ଆସିକି ଦର୍ଶନ କରୁଛି। ଦେଖନ୍ତୁ ମୋ ଦେହଟା ଖରାପ ଥିଲା ବୋଲି ସେଥିପାଇଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି, ସେଥିପାଇଁ ସରି। ଏତେ ଦିନ ପରେ ରାତିରେ ଆସିକି ପାଖକୁ ଦର୍ଶନ କରୁଛି। ଦୁଇ 2024 ମସିହାରେ ଆସିଥିଲି। ତାପରେ ଏ ବର୍ଷ ଆସିବି ବୋଲି ଭାବୁଥିଲି, ଯେ ଆସିପାରିନଥିଲି। ଜଗା ମୋ ଡୋରି ଲଗେଇ ନଥିଲି। ତ ଏଇ ରଥଯାତ୍ରାରେ ଯାହା ହଉ ଜଗା ମୋ ଡୋରି ଲଗେଇଦେଲି। ଆଉ ଆସିପାରିଲି, ଜଗାଙ୍କୁ ଦର୍ଶନ କଲି। ସକାଳ 6:15-20 ହେଲାଣି। ପୁଣି ଚାଲିଲୁ ଭେଟ କରିନି ଜଗାକୁ। କେତେ ଭକ୍ତଙ୍କ ଗହଳି ଦେଖିପାରୁଥିବେ। ଏବେ ଯାଉଛୁ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବୁ, ଭୋଗ କରିବୁ। ଆଉ ଏବେ ମନ୍ଦିର ତ ପ୍ରବେଶ କରିବାକୁ ଦେବେନି, ବାହାରୁ ଦର୍ଶନ କରିକି ଆସିବୁ। ମନ୍ଦିର ପାଖାପାଖି ଯେତେବେଳେ ପହଞ୍ଚିଗଲୁ, ହଠାତ୍ ବର୍ଷା ଜୋର ହେଲା। ଦେଖନ୍ତୁ
ବହୁ ଅପେକ୍ଷା କରିଥିଲୁ। ଅପେକ୍ଷାର ଫଳ ଅନ୍ତ ଘଟିଛି। ଏବେ ରଥ ଆଗକୁ ବଢ଼ିବ। ବଳଭଦ୍ରଙ୍କ ରଥ ଦେଖନ୍ତୁ, ଭକ୍ତମାନେ କେତେ ଖୁସି ଆନନ୍ଦ ହେଉଛନ୍ତି। ଏବେ ଆମେ ମନ୍ଦିର ଆଡ଼କୁ ଯାଉଛୁ, ଜଗାର ରଥ ଆଗକୁ ବଢ଼େଇବାକୁ ଆଉ ତାଙ୍କର ଲୀଳା ଦେଖିବାକୁ। ସବୁ ଭକ୍ତମାନେ ଅନେଇ ବସିଛନ୍ତି, କେତେବେଳେ ମୋ ନୀଳାଚଳି ଆସିବ, କେତେବେଳେ ମୋ ଜଗା ଆସିବ। ଜଗାର ଲୀଳାକୁ ଅନେଇ ବସିଛି, ଅନେଇ ବସିଛି, ଅନେଇ ବସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। कल से 15 लोगों को बोला दिया, 30 मीटर 2.5 घंटा लगा वही था। कल मैं शाम को था मंदिर के दरवाजे के सामने वाले ये वाला इसके पीछे वाला जगन्नाथ